ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ଦିଗରେ ରାୟଗଡ଼ା ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟିଂ ହୋମ୍ ଆଇସୋଲେସନକୁ ଦିଆଯିବ ପ୍ରାଧାନ୍ୟ। ଏନେଇ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବଣିକ ସଂଘ, ସାମ୍ବାଦିକ ସଂଘ, ଏନ୍ଜିଓ ଓ ଅନ୍ୟାନ୍ୟ ସଂଘ ସହ ଆଲୋଚନା କରିଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ମଧ୍ୟ କୋଭିଡ ପରିଚାଳନା ଅଗ୍ରଗତି ଉପରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାବାସୀଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରିବାର ସହଯୋଗ କାମନା କରିବା ସହ ଆଣ୍ଟିଜେନ୍ ଟେଷ୍ଟିଂ ବୃଦ୍ଧି କରାଗଲେ ପଜିଟିଭକୁ ଚିହ୍ନଟ କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ଏବଂ ହୋମ୍ ଆଇସୋଲେସନ ଦ୍ୱାରା ରୋଗୀ ମାନସିକ ସ୍ତରରେ ଅଧିକ ସୁସ୍ଥ ହୋଇପାରିବାରୁ ଏହି ଦୁଇ ବିଷୟ ପ୍ରତି ଅଧିକ ପ୍ରାଧାନ୍ୟ ଦିଆଯିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିବା ନେଇ ଜିଲ୍ଲାପାଳ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। କୋଭିଡ ପରିଚାଳନା ଜିଲ୍ଲା ନୋଡାଲ ଅଧିକାରୀ ଅମୃତ ଋତୁରାଜ ପାୱାର ପଏଣ୍ଟ ମାଧ୍ୟମରେ ଜିଲ୍ଲା ସ୍ଥିତି ଉପରେ ଆଲୋକପାତ କରାଇଥିଲେ। ରାୟଗଡ଼ା ଜିଲ୍ଲାର ସମସ୍ତ ଆମର ଯେତେ ମର୍ଚେଣ୍ଟ ଆସୋସିଏସନ, ଏନ୍ଜିଓ ଯେତେ ସବୁ ସଂଘ ଅଛନ୍ତି ପ୍ଲସ ସାମ୍ବାଦିକ ସଂଘ ସମସ୍ତଙ୍କୁ ଆଜି ଗୋଟେ ନିମନ୍ତ୍ରଣ କରିଥିଲି। ତାଙ୍କ ସହିତ ଗୋଟେ ଡିସ୍କସନ୍ ହେଲା ଯେ ସମସ୍ତଙ୍କୁ ଆମେ ବୁଝାଇବା ଦରକାର ବର୍ତ୍ତମାନ ଯେ ଆଣ୍ଟିଜେନ୍ ଟେଷ୍ଟଟା ହେଲେ ପଜିଟିଭ୍ ସଂଖ୍ୟା ନିଶ୍ଚିତ ବଢ଼ିବ, ନମ୍ବର ବଢ଼ିବ, ପଜିଟିଭ୍ ସଂଖ୍ୟା ବଢ଼ିବ। ଏବଂ ଗୋଟେ ନୂଆ ପଲିସି ଆମର ରହୁଛି ଯେ ହୋମ୍ ଆଇସୋଲେସନ୍ଟାକୁ ଆମେ ବେଶୀ ପ୍ରାଧାନ୍ୟ ଦେବା, କାହିଁକି ନା ଯେତେ ହୋମ୍ ଆଇସୋଲେସନ୍ ରହିଲେ ଯିଏ ବି ଆମର ଆସିମ୍ପ୍ଟୋମେଟିକ୍ ଏବଂ ମାଇଲ୍ଡ କେସ୍ ଗୁଡ଼ାକ ଅଛନ୍ତି ନିଶ୍ଚିତ ଭାବରେ ଘରେ ରହିଲେ ତାଙ୍କର ରିକଭରି ରେଟ୍ଟା ଶୀଘ୍ର ହେଉଛି। ଆମର ଯେଉଁ 1689 ବର୍ତ୍ତମାନ ସୁଦ୍ଧା ଆମର ହେଲାଣି ପଜିଟିଭ୍ କେସ୍, ସେଠି ପାଖାପାଖି ମୋର ଦାନ 400 ଆମର ହେଲେ ହୋମ୍ ଆଇସୋଲେସନ୍ ରହିଛନ୍ତି ଏବଂ ସେଠୁ ମାଧ୍ୟମରେ 50% ସମସ୍ତେ ରିକଭରି ହୋଇଗଲେଣି। ତେଣୁ ଆଗାମୀ ଦିନରେ ଆମେ ଏ ଜିଲ୍ଲାରେ 37 ଟିମ୍ କରିଛୁ, ପ୍ରତ୍ୟେକ ବ୍ଲକରେ 2-2 ଟିମ୍ ଏବଂ ଅର୍ବାନରେ 3-3 ଟିମ୍ ମିଶିକି ତାଙ୍କୁ ଟେଷ୍ଟ କରିବେ। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମ୍ୟା ଟିଭି।